ପ୍ରଥମେ ଦର୍ଶକମାନଙ୍କ ସହିତ ଆପଣଙ୍କୁ ମଧ୍ୟ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବୁ। ସାର୍, ପ୍ରଥମରୁ କ'ଣ କହିବାକୁ ଚାହିଁବେ ଆମର ସବୁ ଦର୍ଶକମାନଙ୍କ ପାଇଁ? ପ୍ରଥମେ ଦର୍ଶକମାନଙ୍କୁ ମୋର ଅନେକ ଅନେକ ନବବର୍ଷର ଶୁଭେଚ୍ଛା ଜଣାଇବି ଏବଂ ଈଶ୍ୱରଙ୍କର ଆଶୀର୍ବାଦରୁ ସମସ୍ତେ ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭବିଷ୍ୟତକୁ ନେଇ ଏତେ ଯେଉଁ ବିଭିନ୍ନ ପ୍ରକାର ଭୁଲ ପରିକଳ୍ପନା କରୁଛନ୍ତି, ଭୟ ଆଶଙ୍କା ଏସବୁରୁ ଦୂରେଇ ଜୀବନକୁ ନର୍ମାଲ ଭାବରେ ଯିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ତାଙ୍କ ସମସ୍ତଙ୍କ ପାଇଁ ମୋର ଆଡ଼ଭାଇସ୍ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ଏ ବର୍ଷ ମଙ୍ଗଳମୟ ହେଉ। ଆଜ୍ଞା, ନିଶ୍ଚୟ ଆଶା କରିବା ଯେ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।